ମାଛ ତରକାରୀ ଖାଇ ଖାଇ ନା ବହୁତ ବୋର୍ ଲାଗିଲାଣି। ଭାବିଲେ ଯେ ମାଛରେ କିଛି ନୂଆ ରେସିପି ଟ୍ରାଏ କରିବି। ସୋରିଷ ମସଲା ଦେଇକି ମାଛ ଫ୍ରାଏ କରିବି। ତ ସକାଳୁ ସକାଳୁ ମାର୍କେଟ ବାହାରିଗଲି। ମାର୍କେଟରୁ ଯାଇକି ଭଲ ତଟକା ମାଛ ଦେଖିଲି। ତ ମାଛ ବହୁତ ଲୋଭ ଲାଗିଲା। ମାଛ ନେଇ ଆସିଲି। ସେଥିରେ ତାକୁ ଧୋଇ ଦେଇକି ଲୁଣ ହଳଦୀ ଭଲକି ଡିପ୍ କରାଇକି ତାକୁ ଗୋଳେଇ ଦେଲି, ଯେମିତି ମାଛରେ ଲୁଣ ଆଉ ହଳଦୀର କୋଟିଂଟା ବହୁତ ଭଲକି ଲାଗିଗଲା। ଦେନ୍ ଆକୁ ମୁଁ ଫ୍ରାଏ କରିବା ପାଇଁ କଡ଼େଇରେ ତେଲ ଗରମ କଲି। ତେଲ ଗରମ କରିକି ସେଥିରେ ମାଛ ଗୁଡ଼ାକୁ ସବୁ ସାଇଜ୍କି ରଖିଦେଲି ସିମ୍ରେ। ଗ୍ୟାସ୍ଟା ସିମ୍ ରହିଲେ ନା ମାଛଟା ଏତେ ପୋଡ଼ିଯିବନି, ତାକି ମାଛର ଟେଷ୍ଟ ଆସିବ। ମାଛ ସବୁତିକ ଭଲକି ଦେଇକି ତାକୁ ପୁରା ଭଲ ଏପଟ ସେପଟ କରିକି ଭଲକି ଫ୍ରାଏ କରାଇ ନେଲି। ବହୁତ ଜୋରରେ ତାକୁ ଗ୍ୟାସ୍ଟାକୁ ଦେବେନି, ତାକି ମାଛଟା ପୁରା ଭଲସେ ଭିତରଟା ସିଝିଯିବ। ଆଉ ଏତେ ଉପରଟା ନା ପୋଡ଼ା ପୋଡ଼ା ଲାଗିବନି, ବହୁତ ଭଲ ଆସିବ ସେ ମାଛଟା। ସେଇଟା ଆକ୍ଚୁଆଲି ମାଛର ଟେଷ୍ଟ ଲାଗିବ। ଜଳିଗଲେ ନା କ'ଣ ହୁଏ ନା ମାଛଟା ଏତେ ଟେଷ୍ଟ ଆସେନି। ଦେନ୍ ଆକୁ ଭଲକିନା ଭାଜି ଦେଇକି ଦେଖିପାରିବେ ମାଛକୁ ନା ମୁଁ ବହୁତ ବଢ଼ିଆରେ ପୁରା ସଫ୍ଟ ସଫ୍ଟ ଅଛି ମାଛ, ଆଣ୍ଡ ସବୁ ପୁରା ବହୁତ ଭଲସେ ଫ୍ରାଏ ହେଇଛି। ଆକୁ ଏବେ ମୁଁ ମସଲା କରିବା ପାଇଁ ସୋରିଷ ନେଇଗଲି, ଜିରା ନେଲି, ସେଥିରେ କିଛିଟା ରସୁଣ ଦେଇଦେଲି। ଦେନ୍ ସେଥିରେ ଲଙ୍କା, ବହୁତ ଇମ୍ପୋର୍ଟାଣ୍ଟ ଲଙ୍କାଟା ଦେଲେ ହିଁ ମାଛର ଟେଷ୍ଟ ଲାଗିବ। ତ ଆକୁ ସବୁ ଭଲକି ଗୋଟେ ମସଲା ପ୍ରିପେୟାର କରିନେଲି। ଭଲସେ ମସଲାଟା କରେଇକି ଏବେ ମୁଁ କଡ଼େଇରେ ତେଲ ଗରମ କରି ସେଠି ଫୁଟଣ ଦେଇଦେଲି। ଫୁଟଣ ଦେଇକି ମସଲାଟା ଯେଉଁଠି ବନେଇକି ରଖିଥିଲି ସୋରିଷ ମସଲାଟା ତାକୁ ରଖିଦେଲି। ଦେନ୍ ଏଥିରେ ମୁଁ କଞ୍ଚା ଲଙ୍କା ଦେଇଦେଲି, ଲୁଣ ହଳଦୀ ଦେଇଦେଲି, ଟିକେ ଟମାଟୋ ଦେଇଦେଲି। ଆଣ୍ଡ ମସଲାଟା ପୁରା ଭଲକି ହେଇଗଲା ପରେ ତାକୁ ଟିକେ ନାଗୁରୁ ପାଣି ଦେଇଦେବେ, ତାକି ମସଲାଟା ସିଝିଯିବ ଭିତରୁ। ଦେନ୍ ଏଥିରେ ମୁଁ ଆଡ଼୍ କରିଦେଲି ଭଜା ହେଇକି ରଖିଥିବା ମାଛଟାକୁ। ଦେଖିପାରିବେ କେତେ ଟେଷ୍ଟି ଆଣ୍ଡ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ସେଇଟା ସେତିକି ସୁନ୍ଦର ହିଁ ଲାଗୁଥିଲା, ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗୁଥିଲା। ଆକୁ ଆପଣ ଖରା ଦିନେ ଗରମ ଭାତ ଅବଭିୟସ୍ଲି ଖାଇ ହୁଏନି, ପଖାଳ ସହିତ ଆପଣ ଟ୍ରାଏ କରିପାରିବେ। ଦେଖନ୍ତୁ ବହୁତ ସୁନ୍ଦର ଥିଲା। ଆପଣ ଭାତରେ ବି ଗରମ ଭାତରେ ଖାଇପାରିବେ, ବଟ୍ ପଖାଳ ସହିତ ତା'ର ଟେଷ୍ଟ ଡବଲ୍ ଲାଗିବ। ଥ୍ୟାଙ୍କ ୟୁ ସୋ ମଚ୍।